ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଉତ୍ସବ ମୁଖ ଉଠିଛି ବର୍ତ୍ତମାନ କଟକ ସହର। ହୋଟେଲ ଠାରୁ ରେଷ୍ଟୁରାଣ୍ଟ ଏବଂ କ୍ଲବ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଦେଇଛନ୍ତି। କି ସୁସଜ୍ଜିତ ହୋଟେଲକୁ ସଜାଉଛନ୍ତି ବା କ୍ଲବକୁ ସଜାଉଛନ୍ତି, କି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଗ୍ରାହକଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। କିଏ ଦେଶୀ ଖାଦ୍ୟ ଆଣିଛନ୍ତି ତ କିଏ ବିଦେଶୀ ଖାଦ୍ୟ ଆଣିଛନ୍ତି, ତ ଗ୍ରାହକଙ୍କୁ ସୁହାଇଲା ଭଳିଆ ଖାଦ୍ୟ ସହିତ ସେମାନଙ୍କୁ କିପରି ଭାବରେ ଭଲ ସର୍ଭିସ୍ ଦିଆଯିବ ସେ ନେଇ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ବିଭିନ୍ନ ହୋଟେଲ ମାନଙ୍କର ପ୍ରସ୍ତୁତି। ଆମେ ଅଛୁ ବର୍ତ୍ତମାନ କଟକ ସହରର ଗ୍ରାଣ୍ଡ ରେସିଡେନ୍ସି ହୋଟେଲରେ, ଯେଉଁଠି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରା ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ମନସ୍ଥିର ସଡ଼କ ଦୃଶ୍ୟ ଦେଖୁଥିବେ, ବିଭିନ୍ନ ସୁସ୍ୱାଦ୍ୟ ଖାଦ୍ୟ ସହିତ ଗ୍ରାହକମାନେ କେମିତି ଆସିବେ, ସହ ପରିବାର ସହିତ ଆସିବେ, ସାଙ୍ଗସାଥି ହୋଇକି ଆସିବେ, ଏଠି ରେଷ୍ଟୁରାଣ୍ଟରେ ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଖାଇବେ, ତା ସହିତ ଜିରୋ ନାଇଟ୍ ସେଲିବ୍ରେସନକୁ ଭଲ ଭାବରେ ସେମାନେ ସେଲିବ୍ରେଟ କରିବେ, ଖାଦ୍ୟ ଖାଇବେ, ସେମାନଙ୍କ ପାଇଁ ଡ୍ରିଙ୍କସ ବା ସଫ୍ଟ ଡ୍ରିଙ୍କସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କକ୍ଟେଲ ମକ୍ଟେଲ ସେସବୁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହା ସହିତ ଦେଶୀ ଖାଦ୍ୟ ଏବଂ ବିଦେଶୀ ଖାଦ୍ୟ ଉଭୟ ମଧ୍ୟ ରଖାଯାଇଛି। ଯେଉଁମାନେ ଆସିବେ ପସନ୍ଦିତ ଖାଦ୍ୟ ଯାହାର ଯେମିତି ରହିବ ସେମାନେ ଆସିକି ସେ ପସନ୍ଦିତ ଖାଦ୍ୟକୁ ସେମାନେ ଅର୍ଡର କରିକି ତାକୁ ପାଇପାରିବେ। ଏବଂ ଖାସ କରିକି ଏହି ହୋଟେଲରେ ଯେହେତୁ ସରାଉଣ୍ଡିଂ ରହିଛି, ଯେ ପୁରା ପାରିବାରିକ ସରାଉଣ୍ଡିଂ ରହୁଛି, ଲୋକମାନେ ଆରାମସେ ଆସିବେ, ତାଙ୍କ ସହ ପରିବାର ସହିତ ମଧ୍ୟ ଆସିବେ, ସାଙ୍ଗସାଥି ମଧ୍ୟ ଆସିବେ, ସେମାନେ ଖାଦ୍ୟ ଖାଇବା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାରର ସେବା ମଧ୍ୟ ଯୋଗାଇ ଦିଆଯିବ। ଦେଖୁଥିବେ ଯେହେତୁ ଏହି ସ୍ପେଶାଲ ଖାଦ୍ୟ ବର୍ତ୍ତମାନ ଯାହାକୁ କୁହାଯାଉଛି ଯେ କଙ୍କଡ଼ା ଠୁ ଆରମ୍ଭ କରିକି ଚିଙ୍ଗୁଡ଼ି ଏବଂ ପାମ୍ପଲେଟ, ଅର୍ଥାତ୍ ଏହା ହେଉଛି ଏକ୍ସପୋର୍ଟ କରାଯାଇଛି, ଅର୍ଥାତ୍ ଏହା ବାହାର ଦେଶ ବା କୁହାଯାଉଛି ଏହି ଖାଦ୍ୟଟି ବର୍ତ୍ତମାନ ରହିଛି ଯାହାକୁ ସ୍ପେଶାଲ ଅଣାଯାଇଛି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ। ଏବଂ ଏଥିପାଇଁ ନୂଆ ବର୍ଷକୁ ସମସ୍ତେ କିପରି ସ୍ୱାଗତ କରିବେ ସେ ନେଇ ଯେହେତୁ ଉତ୍ସବ ମୁଖ ବର୍ତ୍ତମାନ କଟକ ସହର ରହିଛି, କାହିଁକି ଯେହେତୁ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବନ୍ଦ ଥିଲା ଏବଂ ଏଥିପାଇଁ ଚଳଚଞ୍ଚଳ ମଧ୍ୟ କିଛି ନଥିଲା, ନା ହୋଟେଲ ଥିଲା, ନା ବାର୍ ଥିଲା, ନା କ୍ଲବ ଥିଲା, ଏବଂ କଟକଣା ମଧ୍ୟରେ ମଧ୍ୟ ସମସ୍ତେ ରହୁଥିଲେ, ତ ଏଥିପାଇଁ ସବୁ ପ୍ରକାର ବନ୍ଦ ଥିଲା। କିନ୍ତୁ ଏଥର ଯେହେତୁ କଟକଣା ଉଠୁଛି, ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ଉତ୍ସାହିତ ମଧ୍ୟ ଅଛନ୍ତି କିପରି ଭାବରେ ଏହାକୁ ଜୋରଦାର ସେଲିବ୍ରେଟ କରିବେ। ଆମେ ସିଧାସଳଖ ଯିବା ହୋଟେଲରେ ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସହିତ ଆଲୋଚନା କରିବେ ପ୍ରକୃତରେ ସେମାନଙ୍କର ଆୟୋଜନ କେମିତି ରହିଛି ଖାସ କରିକି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ। ଆମେ ସିଧାସଳଖ ଯିବା ଆଲୋଚନା କରିବେ, ଆମ ସହିତ ଅଛନ୍ତି ଏହି ଗ୍ରାଣ୍ଡ ରେସିଡେନ୍ସି ହୋଟେଲର କର୍ତ୍ତୃପକ୍ଷ ବା ଅଛନ୍ତି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ ଆପଣଙ୍କୁ। ଯେପରି ଭାବରେ ଆପଣମାନେ ସେଲିବ୍ରେଟ ଯେଉଁ କରିବେ ଜିରୋ ନାଇଟ୍ ସମସ୍ତେ ଆସିକି, ସେଥିପାଇଁ ଆପଣଙ୍କର ଖାସ କରିକି ହୋଟେଲରେ କ'ଣ କ'ଣ ସବୁ ଆପଣମାନେ ଆୟୋଜନ ସବୁ କରୁଛନ୍ତି? ଆମେ ଫାର୍ଷ୍ଟ ଅଫ୍ ଅଲ୍ ନ୍ୟୁ ଡିଶେସ୍ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ 31st ପାଇଁ। ଆକ୍ଚୁଲି 31st ନୁହଁ, 30th ଆମେ ଆଜିରୁ ଷ୍ଟାର୍ଟ ହେଇଯାଉଛି ଏଇଟା। ଆମେ ଗିଫ୍ଟ ହାମ୍ପର୍ସ ରଖିଛୁ ବେକରୀର, ଆମର ସେ ପ୍ରଡକ୍ଟଟା ଆଣ୍ଡ କକ୍ଟେଲ୍ସ ମକ୍ଟେଲ୍ସ ରଖାହେଇଛି, ଯେଉଁଥିରେ କି 20% ଡିସ୍କାଉଣ୍ଟ ରହୁଛି, ସେଇଟା ଆମର ଏବେ ରେଷ୍ଟୋ ବାର୍ରେ କନ୍ଭର୍ଟ ହେଇଯାଇଛି। ଆଣ୍ଡ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବି ଚେଞ୍ଜ ହେଇଯାଇଛି, ଗୋଟେ ପାର୍ଟି ମହଲ ଯେମିତି ଲାଗିବ, ଗୋଟେ ସମସ୍ତେ ଏଞ୍ଜୟ କରିବେ ଆଉ 31st ମଜା ନେବେ। ଲାଇକ୍ ସେଫ୍ ମାନେ ଆମର ବହୁତ ବଢ଼ିଆ ପ୍ରିପାରେସନ୍ ସବୁ ଦେଉଛନ୍ତି, ନଟ୍ ଓନ୍ଲି ଦେଶୀ ଟାଇପ୍ର, ସବୁ ଇଣ୍ଡିଆନ୍ ରହିବ, ଚାଇନିଜ୍ ରହିବ, ମେକ୍ସିକାନ ଫୁଡ୍ସ ବି ଆମେ ଏଥର ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ଆଣ୍ଡ ଲବ୍ଷ୍ଟର ରହୁଛି, ଯେଉଁଟା ଏକ୍ସପୋର୍ଟ କ୍ୱାଲିଟି ଲବ୍ଷ୍ଟର, ସେଇଟା ଆସୁଛି, କ୍ରାଫ୍ଟ ଆସୁଛି, ସବୁ ବହୁତ ବହୁତ ଭେରାଇଟିଜ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ସରାଉଣ୍ଡିଙ୍ଗ କେମିତି ରହିବେ, କାହିଁକି ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ହେଉଛି 2 ବର୍ଷ ପରେ, ଅର୍ଥାତ୍ କରୋନା କଟକଣା ମଧ୍ୟ ଲାଗିଥିଲା, ଏତେ ଜାକଜମକରେ ମଧ୍ୟ ହେଇପାରୁନଥିଲା, ଏଥର କିନ୍ତୁ ସେ କରୋନା କଟକଣା ଉଠିଛି, ତ ଏଥିପାଇଁ ଆପଣମାନଙ୍କର କ'ଣ କ'ଣ ସ୍ପେଶାଲ ସବୁ ରଖୁଛନ୍ତି ଆପଣଙ୍କ ହୋଟେଲ? ନାଇଁ ଏକ୍ଜାକ୍ଟଲି, ଏବେ ବହୁତ ମାନେ ଏକ୍ସାଇଟମେଣ୍ଟ ଅଛନ୍ତି, ଆଉ ଯେହେତୁ ଗ୍ରାଣ୍ଡ ରେସିଡେନ୍ସି ଆମେ ହୋଟେଲ ଲାଷ୍ଟ 14 ଇୟର୍ସ ହେଲା ଆମେ ଗୋଟେ ଏଠି ବ୍ରାଣ୍ଡ ହେଇକି ରହିଛୁ, ଗେଷ୍ଟ ମାନଙ୍କର ଫାର୍ଷ୍ଟ ଚଏସ୍ ରହିଥାଏ କଟକରେ ଗ୍ରାଣ୍ଡ ବିକଜ୍ ଅଫ୍ ଦ ଫୁଡ୍, ଆମ ଫୁଡ୍ ବହୁତ ଭଲ ଥାଏ, ସେଥିପାଇଁ ଏବେଠୁ ଟେବୁଲ ରିଜର୍ଭ ଷ୍ଟାର୍ଟ ହେଇଗଲାଣି। ଆମେ ଅନ୍ଟେବୁଲ ଟେବୁଲ ରିଜର୍ଭ ହେଲେ ଆମେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ, ସେଥିପାଇଁ ଆମେ 3ଟା ରେଷ୍ଟୁରାଣ୍ଟ କାଲି ଓପନ୍ କରାଉଛୁ ଆମର, ସେଥିରେ ସମସ୍ତଙ୍କୁ କ୍ୟାଟର କରିହେବ, କାହାକୁ ଆମେ ଚାହିଁବୁ କି ୱେଟ୍ ନ କରନ୍ତୁ। ଗୋଟେ ଆମେ ଟ୍ରାଏ କରୁଛୁ ମ୍ୟାଜିକ୍ ଶୋ କି କିଛି ଅଲଗା ଇଭେଣ୍ଟ ମାନେ ମ୍ୟୁଜିକ୍ ଦେବା ପାଇଁ, ସେଇଟା ଆମେ ଟ୍ରାଇଙ୍ଗ ଇନ୍ ପ୍ରୋସେସ୍ରେ ଅଛି। ପ୍ରସ୍ତୁତି ବର୍ତ୍ତମାନ ଯେହେତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେହେତୁ ସୁସଜ୍ଜିତ ବର୍ତ୍ତମାନ ହୋଟେଲକୁ କରିଦେଇଛି, ଦେଖୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଖାସ କରି ଯେଉଁମାନେ ସେଫ୍ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ତାଙ୍କର କଷ୍ଟମରମାନଙ୍କ ପାଇଁ, ସେମାନଙ୍କର ମଧ୍ୟ ଏଥିରେ ମୁଖ୍ୟ ଭୂମିକା ରହୁଛି। ଆମେ ତାଙ୍କ ସହିତ ଯିବା ଆଲୋଚନା କରିବା ପ୍ରକୃତରେ ସେମାନେ କ'ଣ କ'ଣ ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ଆସନ୍ତାକାଲି ରାତି 12ରୁ ଆରମ୍ଭ ହୋଇଯିବ, ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଜମିବ। କିନ୍ତୁ ଯେତେବେଳେ ହୋଟେଲକୁ ଆସନ୍ତି ବା ରେଷ୍ଟୁରାଣ୍ଟକୁ ଯେଉଁମାନେ ଆସନ୍ତି, ସେମାନଙ୍କର ସବୁଠୁ ପସନ୍ଦିତା ଥାଏ ସେମାନେ ପସନ୍ଦିତା ଖାଦ୍ୟ ମଧ୍ୟ ଖାଇବେ। ଆପଣଙ୍କ ତରଫରୁ କ'ଣ ସବୁ ସେମାନଙ୍କୁ ଦିଆଯିବ, ଖାସ କରିକି କେଉଁ କେଉଁ ଖାଦ୍ୟ ଆପଣମାନେ ପ୍ରସ୍ତୁତ କରୁଛନ୍ତି? ଆମର ଚାଇନିଜ୍ ରହୁଛି, ଇଣ୍ଡିଆନ୍ ରହୁଛି, ତନ୍ଦୁରୀ ରହୁଛି, ପ୍ଲସ୍ ବି ବେକେରୀ ରହୁଛି। ଆମର ସ୍ପେଶାଲ ରହିଲା ପାମ୍ପଲେଟ, କ୍ରାପ୍ସ, ଆଉ ବେକେରୀର ଆଇଟମ୍ ହେଲା ସିଜିଲିର ବ୍ରାଉନ, ଲାଇଟ୍ ଆଇସ୍କ୍ରିମ୍, ସବୁ ସ୍ପେଶାଲ ଗେଷ୍ଟକୁ ଦିଆହେଉଛି। ଆଉ କୁହାଯାଉଛି ଦେଶୀ ଖାଦ୍ୟ ସହିତ ବିଦେଶୀ ଖାଦ୍ୟ ଉଭୟ ଯେହେତୁ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଦେଶୀ ଖାଦ୍ୟରେ କ'ଣ କ'ଣ ସବୁ ସ୍ପେଶାଲ ରହିଛି ଏବଂ ବିଦେଶୀରେ କ'ଣ କ'ଣ ସବୁ ସ୍ପେଶାଲ କରୁଛନ୍ତି? ଦେଶୀର ତ ବହୁତ ଆଇଟମ୍ ଭେରାଇଟି ରହୁଛି, ଯାହା ବି ଆମର ଦେଶୀ ଖାଇବା ଯେମିତି କଷ୍ଟମର ଗୋଟେ ଚାହୁଁଛନ୍ତି ଭେରାଇଟିର ଦେଶୀ ଖାଇବା, ସେହିସବୁ ଆଇଟମ୍ କରିଦିଆହେଉଛି ଆଉ।
ଆଇଟମ୍ର ସବୁ ଖାସ କରି ଚାଇନିଜ୍ ଫୁଡ଼୍ କୁହାଯାଉଛି, ଚାଇନିଜ୍ ଫୁଡ଼୍ ଆପଣମାନେ କରୁଛନ୍ତି, ଏବଂ ଏଇ ଯେଉଁ କଙ୍କଡ଼ା ଏବଂ ଚିଙ୍ଗୁଡ଼ି ଏବଂ ଯେଉଁ ପାମ୍ପଲେଟ୍ ମାଛ ହୋଇଛି, ସେମାନେ ପ୍ରକୃତ ତାର ସ୍ପେଶାଲ ଡିସ୍ କ'ଣ? ତାର ସ୍ପେଶାଲ ଡିସ୍ ତ ଆମର ପାମ୍ପଲେଟ୍ ଯାଉଛି, କ୍ରାପ୍ସ ଯାଉଛି, ଏଇସବୁ ଭେରାଇଟିର ଆଇଟମ୍ ଯାଉଛି ଆଉ, ସି ଫୁଡ଼୍ସର ସବୁ ଆଇଟମ୍ ଭେରାଇଟି। ଆପଣମାନେ ଯେତେ ସ୍ପେଶାଲ ଖାଦ୍ୟ ତିଆରି କରିଥାନ୍ତି, ଗ୍ରାହକମାନେ ଆସିବେ, ସେମାନେ ମଧ୍ୟ ଅପେକ୍ଷା ଥାନ୍ତି ଯେ ସେମାନଙ୍କୁ ଭଲ ସୁସ୍ୱାଦ୍ୟ ଖାଦ୍ୟ କେମିତି ମିଳିବ, ତାଙ୍କ ପାଇଁ ଆପଣମାନେ କେତେ ପରିଶ୍ରମ କରିକି ବର୍ତ୍ତମାନ ଖାଦ୍ୟ? ସାର୍, ବହୁତ ପରିଶ୍ରମ ହେରିକା ଚାଲିଛି। ବର୍ତ୍ତମାନ ଆମର କଙ୍କଡ଼ା ପାମ୍ପଲେଟ୍ ଆଉ ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର କଣ୍ଟି ସ୍ପେଶାଲ ଟୁଡେ ସ୍ପେଶାଲ ବି ଲାଗିଛି, ଆଉ 25 ଡିସେମ୍ବରରୁ 1st 09 ଯାଏଁ ଆମର କଣ୍ଟିନ୍ୟୁ ଚାଲି ଲାଗି ରହିଛି, ସବୁ ଲାଗିଛି। ଆଉ ପାମ୍ପଲେଟ୍ ଏବଂ ଚିଙ୍ଗୁଡ଼ି ବା କଙ୍କଡ଼ା ଦେଶୀରେ ବି ମଧ୍ୟ ମିଳିବ, ଦେଶୀ ଖାଦ୍ୟରେ ଆମେ ମଧ୍ୟ ଖାଉଥାଉ, କିନ୍ତୁ ଏବେ ଯାହା ଦେଖୁଛୁ ଆମେ ଯେ ବିଭିନ୍ନ ପ୍ରକାର ଆପଣମାନେ ଆଣୁଛନ୍ତି, ଏବଂ ସ୍ପେଶାଲ ସବୁ କ'ଣ ରହିବ ଖାସ କରି କଷ୍ଟମର ମାନେ? ଖାସ କରି ଆମର ରହୁଛି ଲବଷ୍ଟର ରହୁଛି, ଆଉ ତାୱା ପାମ୍ପଲେଟ୍ ରହୁଛି, ତନ୍ଦୁରୀ ପାମ୍ପଲେଟ୍ ରହୁଛି, ପାମ୍ପଲେଟ୍ ଚିଲି ରହିବ, ଆଉ କ୍ରାବ୍ ମସଲା ରହୁଛି, କ୍ରାବ୍ ଚିଲି ରହିବ, ତନ୍ଦୁରୀ କ୍ରାବ୍ ବି ରହିପାରିବ, ଭେରାଇଟି ଆମର ରହିପାରୁଛି ସବୁ, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର କଣ୍ଟି ଉଇଥ୍ ବେକରୀ ଆମର ରହୁଛି। ପରେ ଏଥିରେ ଜାକଜମକରେ ମଧ୍ୟ ଜିରୋ ୟୁନିଟ୍ ସେଲିବ୍ରେସନ କରାଯିବ, କାହିଁକି ନା ଯେହେତୁ କରୋନା କଟକଣା ଉଠିଛି ଏବଂ କଷ୍ଟମର ମାନେ ଅଧିକ ମଧ୍ୟ ଆସିବେ ବୋଲି ଯାହା ଆଶା ଆପଣମାନେ ରଖୁଛନ୍ତି, ତ ସେମାନେ ଆସିବେ କଷ୍ଟମର ମାନେ, ତାଙ୍କୁ ଆପଣମାନେ କେମିତି ସ୍ୱାଗତ କରିବେ? ଆମେ ସେମିତି ଡିସ୍କାଉଣ୍ଟ ଅଫର ରଖିଛୁ, ଆମର ବାର୍ରେ ଆମର 20% ଡିସ୍କାଉଣ୍ଟ ଲଗାଇଛୁ, ଫୁଡ଼୍ ଉପରେ ବି 20% ଡିସ୍କାଉଣ୍ଟ ଲଗାଇଛୁ, ଆଉ ରେଷ୍ଟୁରାଣ୍ଟକୁ ଆମେ ସାଜସଜା କରି ରଖିଛୁ, ବେଲୁନ୍ ଫେଲୁନ୍ ଲଗାଇକି, ସେଥିପାଇଁ ଗେଷ୍ଟ ପାଇଁ ଇଏ ରଖିଛୁ। ପୂରାପୂରି ଭାବରେ ପ୍ରସ୍ତୁତି ହୋଇକି ରହିଛି, ହୋଟେଲ ସେଫ୍ ମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଖାଦ୍ୟକୁ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି, ଏବଂ ଯେଉଁମାନେ ଗ୍ରାହକ ଆସିବେ ସେମାନେ ତାଙ୍କର ପସନ୍ଦିତା ଖାଦ୍ୟ ଯେତେବେଳେ ସେମାନେ ଅର୍ଡର କରିବେ ସେମାନଙ୍କୁ ସେ ଅନୁସାରେ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ, ଏବଂ ଏହା ସହିତ ହୋଟେଲକୁ ମଧ୍ୟ ସୁସଜ୍ଜିତ କରିଦିଆଯାଇଛି। ଗ୍ରାହକମାନେ ମଧ୍ୟ ଆସୁଛନ୍ତି, କାହିଁକିନା ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି। ଆସନ୍ତାକାଲି ଯେତେବେଳେ ରାତି 12 ପୂର୍ବରୁ ଯେତେବେଳେ ସମୟର ଘଣ୍ଟି ଯେତେବେଳେ ଆଗକୁ ବଢ଼ିବ ଏବଂ ସମୟ ଯେତେବେଳେ ରାତି 12 ବାଜିବ ସେହି ସମୟରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ ବା ଇଂରାଜୀ ନବବର୍ଷକୁ ସମସ୍ତେ ସ୍ୱାଗତ କରିବେ, ଏବଂ ପୁରୁଣା ବର୍ଷ 2022କୁ ମଧ୍ୟ ସମସ୍ତେ ବିଦାୟ ଦେବେ, ଏବଂ ଉତ୍ସାହ ବା ଖୁସି ସହିତ ଆନନ୍ଦ ସହିତ ସମସ୍ତେ ଏହି ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରିବା ପାଇଁ ମଧ୍ୟ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ୍।